ଅଛି ମହାଙ୍ଗର ନୂତାଙ୍ଗରେ ନୂତାଙ୍ଗ ହେଉଛି ମହାଙ୍ଗା ଡବଲ ମର୍ଡରର ଘଟଣାସ୍ଥଳ ଯେଉଁଠି ଜାନୁଆରୀ 2, 2021 ରେ କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା ଏବଂ ଏବେ ଏଇଠି ବାଇ ଇଲେକ୍ସନ୍ ହେଉଛି ସରପଞ୍ଚ ରମାକାନ୍ତ ବରାଳଙ୍କର ମୃତ୍ୟୁ ହୋଇଛି କିନ୍ତୁ ଏଠି ଟେନସନ୍ ହୋଇଛି ଯେଉଁଠି ନ୍ୟାୟ ପାଇଁ ଲଢ଼େଇ ପରିବାର ଆସିଛି ଏଠି ତାଙ୍କର ନ୍ୟାୟ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବା ପାଇଁ କିନ୍ତୁ ତାଙ୍କୁ ନେଇକି ଟେନସନ୍ ହୋଇଛି ଏବଂ ଏଇଠି ଉତ୍ତେଜନା ପ୍ରକାଶ ପାଉଛି ପୁଲିସ୍ ଅଟକେଇଛି ତାଙ୍କୁ ଆନ୍ଦୋଳନ କରିବା ପାଇଁ ଦେଉନାହିଁ କ'ଣ ହୋଇଛି ଆଜ୍ଞା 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 ଆମେ ଆସିଥିଲୁ ପୀଡ଼ିତ ପରିବାରଙ୍କୁ ଭେଟ କରିବୁ ଯେଉଁ ମହାଙ୍ଗାରେ ପ୍ରଚାର ପ୍ରସାର କରୁଛନ୍ତି ସେଥିଲାଗି ପୋଲିସ ଡିପାର୍ଟମେଣ୍ଟ ଆମକୁ ମନା କରୁଛି ଆମେ ଭେଟ କରିପାରିବୁନୁ କ'ଣ ପାଇଁ ଭେଟ କରିପାରିବୁନି ଆମେ ତ ପୀଡ଼ିତ ପରିବାର ନା ଆମେ ଆମ ପରିବାର ଲୋକଙ୍କୁ ବି ହରେଇଛୁ ଆମେ କେତେ କଷ୍ଟ ଯନ୍ତ୍ରଣାରେ ଅଛୁ ଆମେ ଏଇ ଟାଇମ୍ରେ ଆମେ ତାଙ୍କ ସହିତ ଠିଆ ହେବୁ ସେଥିଲାଗି ଆମେ ତାଙ୍କୁ ଭେଟ କରିବୁ କିନ୍ତୁ ପୋଲିସ ଡିପାର୍ଟମେଣ୍ଟ କହୁଛନ୍ତି ଆମେ ତାଙ୍କୁ ଭେଟ କରିପାରିବୁନୁ କ'ଣ ହେଇଛି ଏଇଠି ଯୋଉ ଏଇଠି ଦେଖନ୍ତୁ ଏଇଠି ଲେଖା ହେଇଛି ନୃତାଙ୍ଗ ବଞ୍ଚାଅ ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ମହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗ ଗ୍ରାମ ପଞ୍ଚାୟତ ଗ୍ରସ୍ତ ନୃତାଙ୍ଗ ବଞ୍ଚାଅ ନ୍ୟାୟ ପାଇଁ ଲଢ଼େଇ ନରହତ୍ୟାକାରୀ ପ୍ରତାପ ଜେନାଙ୍କୁ ହଟାଅ ଏ ସ୍ଲୋଗାନ ଲେଖା ହେଇଛି ଏବଂ ଏଇଠି ସରପଞ୍ଚ ପାଇଁ ବାଇ ଇଲେକ୍ସନ୍ ହେଉଛି ରିଆକ୍ସନ୍ ନବା ଆମ ସହିତ ଦିଲ୍ଲୀ ବାବୁ ଅଛନ୍ତି ଦିଲ୍ଲୀ ବାବୁ ପୁଲିସ କାହିଁକି ଅଟକଉଛି ଆଜ୍ଞା ପୁଲିସ ଅଟକଉଛି ସେଟା ପୁଲିସ କହିବ କାହିଁ ଅଟକଉଛି ତାର ମୁଖ୍ୟ କଥା ହେଲା ଏଠି ଯୋଉ ଆଜି ଉପନିର୍ବାଚନ ନରହତ୍ୟାକାରୀ ଲେଖା ହେଇଛି ନରହତ୍ୟାକାରୀ ମାନେ ଯିଏ ପ୍ରତାପ ଜେନା ଏଠିକାର ଯିଏ ମହାଙ୍ଗାର ବାହୁବଳୀ ବିଧାୟକ ତଥା ପୂର୍ବତନ ଆଇନ ମନ୍ତ୍ରୀ ତଥା ମହାଙ୍ଗା ଡବଲ ମର୍ଡର ଘଟଣାର ଯିଏ 13 ନମ୍ବର ଅଭିଯୁକ୍ତ ଏବଂ ପାଞ୍ଚଟି ହତ୍ୟା କରିଛି ତାହା ଆପଣମାନେ ଜାଣିଥିବେ 2014 ମସିହାରୁ 2021 ମସିହା ଭିତରେ ଏ ଯେ ପ୍ରତାପ ଜେନା ଯେ ମହାଙ୍ଗାର ବାହୁବଳୀ ବିଧାୟକ ପାଞ୍ଚଟି ହତ୍ୟା କରିଛି ଯେଉଁଥିପାଇଁ ଆଜି ଏଠି ଉପନିର୍ବାଚନ ହେଉଛି ଯେଉଁ କୁଳମଣି ବରାଳ ଦିବ୍ୟସିଂହ ବରାଳ ମହାଙ୍ଗା ଡବଲ ମର୍ଡର ଘଟଣା ତା ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇଥିଲା ଏବଂ ଏଇ ପୁଲିସ ବିଭାଗ ଯେଉଁ ପୁଲିସ ଆଜି ଆମକୁ ଏଠି ଅଟକଉଛି ଏଇ ପୁଲିସ ପାଇଁ ଏଠିକାର ଯିଏ ସରପଞ୍ଚ ଥିଲେ ସ୍ୱର୍ଗତ ରମାକାନ୍ତ ବରାଳଙ୍କ ଦେହାନ୍ତ ହୋଇଛି ଅକାଳରେ ବିୟୋଗ ହୋଇଛି ଆମେମାନେ ଆସିଛୁ ଯେହେତୁ ସେ ଜଣେ ପୀଡ଼ିତ ପରିବାର ଏବଂ ଏଠିକାର ଯିଏ ସରପଞ୍ଚ ଥିଲେ ରମାକାନ୍ତ ବରାଳ ସିଏ ବି ଜଣେ ପୀଡ଼ିତ ଯେହେତୁ ତା ପୀଡ଼ିତ ପରିବାରରୁ ଏଠି ଜଣେ ସରପଞ୍ଚ ପାଇଁ ପ୍ରତିନିଧିତ୍ୱ ପ୍ରାର୍ଥୀପତ୍ର ପ୍ରାର୍ଥୀ ହୋଇଛନ୍ତି ସେଥିପାଇଁ ଆମେ ତାଙ୍କ ପରିବାରକୁ ଭେଟିବୁ ଏବଂ ପୋଲିସ ଅଟକଉଛି ପ୍ରତାପ ଜେନା କଥାରେ ଆଜ୍ଞା ଭିତରେ ବିଜେପିର ଗୋଟେ ରାଲି ଚାଲି ପ୍ରାୟ ପାଖେ 1500-2000 ଲୋକ ଅଛନ୍ତି ସେ ପରିବେଶନ ଆଗିଥିଲେ ପୁଲିସ ବିଭାଗ କୋର୍ଟ ସହିତ ତମ ଏସପି